अपना तर्जुमान आपकी पहचान। दुर्गा पूजा उत्सव रे आमर तर्जुमान चैनल एवं तांकर कर्मकर्ता ये समस्त को मु शुभेच्छा जणौछि। बालेश्वर जिला बालेश्वर शहर विशेषतः जे हिंदू मुसलमान एवं ख्रिस्टियन विभिन्न ଧର୍ମ ବିଭିନ୍ନ ସଂସ୍କୃତିର ଲୋକଙ୍କୁ ଏକାଠି କରି ଏଠି ଏକତ୍ର ଭାବରେ ବାସ କରି ଯେ ଗୋଟିଏ ଚମତ୍କାର ଭାଇଚାରା ସୃଷ୍ଟି ପରମ୍ପରା ଜନ୍ମିଛି। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ମହନୀୟ ଅବଦାନ। ସମ୍ଭବତଃ ଓଡ଼ିଶାରେ କିମ୍ବା ଭାରତରେ ଅନ୍ୟ ସ୍ଥାନରେ ଥିବ କି ନେଇ ସନ୍ଦେହ, କିନ୍ତୁ ଆମର ଚମତ୍କାର ଭାବେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭିତରେ ଅତି ସୁନ୍ଦର ବୁଝାମଣା ଏବଂ ପରସ୍ପର ଯେଉଁ ଉତ୍ସବ ହୁଏ ଦୁର୍ଗାପୂଜା ବାଡ଼ି ଖେଳ କିମ୍ବା ମୁସଲମାନମାନଙ୍କର ମହରମ ଇତ୍ୟାଦିରେ ପରସ୍ପର ଉତ୍ସବରେ ଏକାଠି ହୁଅନ୍ତି ଏବଂ ସାହାଯ୍ୟ ସହଯୋଗ କରନ୍ତି। ସେମାନଙ୍କର ଯେ ଏଇ ଭାବନା ଚିରଦିନ ରହିଥାଉ। ମଣିଷ ଜାତି ହେଉଛି ଗୋଟିଏ ଜାତି, ଇଏ ଧର୍ମ ବହୁ ପଛରେ ଆସିଲା, ତେଣୁ ସେ ମୌଳିକ ଆଦର୍ଶକୁ ଗ୍ରହଣ କରି ଏଠି ସବୁ ଧର୍ମ ମତ ଏ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ରହିଲେ ଯେ ଆମ ବାଲେଶ୍ୱର ଐତିହ୍ୟ ସଂସ୍କୃତି ବଜାୟ ରହିବ ଏବଂ ସମଗ୍ର ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେବ ଯେ ଧର୍ମ ବଡ଼ ନୁହେଁ, ଜାତି ବଡ଼ ନୁହେଁ, ମଣିଷ ହେଉଛି ବଡ଼। ମଣିଷ ମଣିଷ ଭିତରେ ସଦ୍ଭାବ ରହିଲେ ଏ ମାନବ ଜାତି ତିଷ୍ଠିବ ଏବଂ ଆମର ଅତି କମରେ ବାଲେଶ୍ୱରର ଭବିଷ୍ୟତ ଉଜ୍ଜ୍ୱଳ ହେବ। ବର୍ତ୍ତମାନ ଯେଭଳି ଆନନ୍ଦ ଉତ୍ସବରେ ମାତି ରହିଛି, ସେଭଳି ଭବିଷ୍ୟତରେ ମଧ୍ୟ ଆନନ୍ଦ ଉତ୍ସବରେ ମାତି ରହିବ, ସେମାନେ ଆନନ୍ଦରେ ରହିବେ।